ଯେଉଁମାନେ ଟିକେ ଭଲ କାମ କରନ୍ତି ଘରେ ଘରେ ତାଙ୍କୁ ସୁନା ପୁଅ କହିକି ସାବାସି ଦିଅନ୍ତି। ଆପଣ ତ ସତରେ ସୁନା ପୁଅ ହେଇକି ଦେଖାଇଦେଲେ, ସୁନା ଆଣିକି ଦେଖାଇଦେଲେ। ମୁଁ ଓଡ଼ିଶା ପାଇଁ ଏଇ ଗୋଲ୍ଡ ମେଡ଼ାଲ୍ ନେଇକି ଆସିଥିଲି। ଓଡ଼ିଶା ଲୋକମାନେ ମୋତେ ବହୁତ ସ୍ନେହ କରନ୍ତି, ସେଥିପାଇଁ ସେ ମୋ ନାଁ ସୁନା ପୁଅ ଦେଲେ। 4 ବର୍ଷ ବୟସରେ ଆପଣ ପୋଲିଓ ରୋଗର ଶିକାର ହେଉଛନ୍ତି। କେହି କେବେ ଭାବିପାରିବେନି ଯେ ଇଏ ବଡ଼ ହେଇ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିବ। ସମସ୍ତଙ୍କୁ ଜବାବ ଦେବା ପଡ଼ିବ, କେମିତି ଆପଣ ଓଭରକମ୍ କରିବେ, ମୁଁ କରିପାରିବି ଜିନିଷଟା। ଓଡ଼ିଶାର ପ୍ରଥମ ଖେଳରତ୍ନ ବିଜେତା ତଥା ପାରା ଅଲମ୍ପିଆନ୍ ପ୍ରମୋଦ ଭଗତଙ୍କ ସହ ଏଥରର ଆମନା ସାମ୍ନା। ଦେଖନ୍ତୁ ଆମନା ସାମ୍ନା ଶନିବାର ସନ୍ଧ୍ୟା 7:30।